ମହାଶୟ ମହାଶୟା ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ ଇତି ଦେଖିଲେ ଜାଣିବେ ସମସ୍ତେ ତ ହାତର ରେଖା ଦେଖନ୍ତି ତମେ ଚିପୁଛ ଆଖି ବନ୍ଦ କରୁଛ ଆଙ୍ଗୁଠି ମେଲଉଛ କ'ଣ ମୁଁ କିଛି ବୁଝିପାରୁଛି ଭାଇ ସମସ୍ତେ ହାତର ରେଖା ଦେଖନ୍ତି ମୁଁ କିନ୍ତୁ ଗୋଟେ ଲୋକ ଯିଏ ଶିରା ପ୍ରଶିରା ଧ୍ରମନୀ ବ୍ଲଡ୍ ମାଂସପେଶୀ ଦେଖିକି କହିଦେବି କହିଦେବି ତମ ରକ୍ତ ଯଦି ଗରମ ଥବ ତମର ଶନି ତମର ଯଦି ଶୀତଳ ଥବ ତମର ବୁଧ ତମ ରକ୍ତ ଯଦି କାମ ଶକ୍ତି ଥିବ ତାହେଲେ ତମର ହଉଛି ଶୁକ୍ର ତମେ ଏଇଭଳିଆ ଢାବା ମାରି କହୁଛ ସବୁ କଥା କହିଦେବି ସବୁ ଗ୍ରହ ନକ୍ଷତ୍ର ଟୋଟାଲ କହିଦେବି ମୁଁ ଆଜି ପର୍ଯ୍ୟନ୍ତ ତମେ ଯଦି ତେଜବନ୍ତ ଅଧିକ ଥିବ କର୍ମରନ୍ତ ଥବ ତମ ରକ୍ତ ସଞ୍ଚାଳନ ସ୍ପିଡ୍ ହଉଥିବ ତାର ତମର ଇଷ୍ଟ ଦେବତା ସୂର୍ଯ୍ୟ ଲୋକ ତ ଆଜି ପର୍ଯ୍ୟନ୍ତ ଯେତେ ଜଣ ମୁଁ ହାତ ଦେଖିଛି ଡାହାଣ ହାତ ଦେଖିଛି ଦେଖିଛନ୍ତି ଯେତେ ଜ୍ୟୋତିଷ ତମେ ତ ବାଁ ହାତ ଦେଖୁଛ ଭୁଲ ମୋର ଭୁଲ ଆଉ ଯିଏ ଯିଏ ଜାଣିନାହାନ୍ତି ଯିଏ ମାନେ କ'ଣ ଯାହାର ବିଜ୍ଞାନ ହୁଏ ଅଙ୍କ ହୁଏ ନା ସେ ଅଙ୍କ ଆଡ଼କୁ କାହିଁକି ଆସିବ ସ୍କୁଲରେ ମାଷ୍ଟର ପଢ଼ନ୍ତି ବା ସାହିତ୍ୟ ସେ କହିଲେ ସାହିତ୍ୟ ପଢେଇବେ ଇଂଲିଶ ପଢ଼େଇ ପାରିବେନି ସିଏ ସେମିତି ଡାହାଣ ହାତ ଜାଣିଛନ୍ତି ବାଁ ହାତ ଆଦୌ ଜାଣିନାହାନ୍ତି ବାଁ ହାତ ହେଉଛି କନ୍ୟା ହାତ ତେଣୁ ପୁଅ ପିଲାଙ୍କର ଆଗେ କନ୍ୟା ହାତଟା ମୁଁ ଦେଖିବି ଏ ହାତ ତ ହାତରେ ଅଛି ପୁଅ ପିଲାଟା ତାର ରହୁଛି ଅସୁବିଧା କ'ଣ ନବ ଗ୍ରହ ବସାଇ ଜାତି ବାମ ହସ୍ତେନ ଡାହାଣ ହାତେଣ ମିଶାଇ ଜାତି ତୋ ଚନ୍ଦ୍ର ଆକୃତି ଆଶାଇ ଜାତି ତୋ କନ୍ୟା ମିଳାଇ ସୁନ୍ଦର କ'ଣ ତମେ ସାଂସ୍କୃତି କହୁଛ ନା କ'ଣ କୁକୁର ଛିଣ୍ଡେଇକି ପଳେଇଲା ରେଖା ପ୍ରଶ୍ନ ଦେଖିଲା ବେଳକୁ ଧମନୀ କାମ ଦଉନି କଣ ହଉଛନ୍ତି ବୁଝିଲେ ମ୍ୟାଡାମ ମୁଁ ଆପଣଙ୍କ କେସ୍ ଛିଣ୍ଡେଇ ପାରିନି ଆପଣ ମୁଁ ଆସି ଆପଣଙ୍କ ଡିଭୋର୍ସ କେସ୍ ଛିଣ୍ଡେଇବା ପାଇଁ ଇଏ ଜାଣି ଜାଣିକିରି ଗୋଟେ ପଲିଟିକ୍ସ ତିଆରି କରିକି ମୋତେ ଆଡ଼ୁ ସେଡ଼ୁ କଥା କହୁଛି ମୋ ହାତ ଦେଖିକିରି କହୁଛି ତମର ଅମକ ହବ ଢମକ ହବ ଢିକି ହବ ବଗ ହବ କହିକିରି ମୋ ମଥା ଗରମ କରିଛି ନାହିଁ ସବୁ ଆଡ଼ୁ ଜ୍ୟୋତିଷ ମୋ ଡାହାଣ ହାତ ଦେଖନ୍ତି ଇଏ ମନୁ ମନ ମୋ ବା ହାତ ଦେଖୁଛି ମୁଁ ରହିବି ଗୋଟେ ଏଇ ଏଇ ମୁଦିଟା ପିନ୍ଧିଲୁ ଥଣ୍ଡା ହେଇଯିବ ଏ ମୁଦିଟା ପିନ୍ଧି କିଛି କିଛି ହବନି ପଶୁନି ମୁଁ ମାପ ନେଇକି ଦେବି ଟିକେ ପଶିଲା ଶୀତଳ ଲାଗିଲା ମୋତେ ଜଣକୁ କହିବେ ମୁଁ ତମର ଏଇଠି ବାହାଘର କରେଇଦେବି ପୁଣି ଯାଇକି ତାକୁ ଛାଡି ଦେଇକି ଆଉ ଜଣଙ୍କ ସହିତ ବାହାଘର ଅଛି ତମେ ଯଦି ଜାଣିଛ ଏତେ କଥା ଆଚ୍ଛା ଗ୍ରହ ନକ୍ଷତ୍ର ବିଷୟରେ ଆଇଡିଆ ଅଛି ପ୍ରବଳ ଅଗାଧ ଜ୍ଞାନ ଅଗାଧ ଜ୍ଞାନ ଅଗାଧ ଜ୍ଞାନ ଗ୍ରହ ନକ୍ଷତ୍ର ବସତି ମୋ ହସ୍ତେ କର କମଣ୍ଡଳେ ଆଚ୍ଛା ପ୍ଲୁଟୋ ଏବେ କୋଉଠି ରହୁଛି ଆରେ ଆମର ଯୋଉ ଇଏ ଟୁଟୁ ରହୁଥିଲା ସୁରାଟରେ ପ୍ଲୁଟୋ ତା ପାଖରେ ରହୁଛି ମାନେ ତମେ ତମର କେତେ ତମର ବୁଦ୍ଧି ମୁଁ ଜାଣିଦେଲି କ୍ଲିଅର ହେଲା କି ଟୁଟୁ ସାଙ୍ଗରେ ପ୍ଲୁଟୋ ପ୍ଲୁଟୋ ମୁଁ ଗ୍ରହ ନକ୍ଷତ୍ର କଥା କହୁଛି ତମେ କହୁଛ ମଣିଷ କଥା ଆଉ ତମେ କହୁନା ଗ୍ରହ ତମେ ଯେମିତି ପଚାରିଲ ଯେମିତି ପ୍ଲୁଟୋ ତମ ସାଙ୍ଗ ଆରେ ପ୍ଲୁଟୋ କୋଉଠି ରହୁଛି କି ହଁ ଯିଏ ଜାଣିଥିବ ସିଏ କହିବ ଚନ୍ଦ୍ର ଗ୍ରହ କୋଉଠି ରହୁଛନ୍ତି କଥା କହିବ ତମେ ଯଦି ଚନ୍ଦ୍ର କୁହାଯ ତମକୁ ଚନ୍ଦ୍ର ତମ ଗାଁ ଲୋକ କୋଉଠି ରହୁଛି ଆଚ୍ଛା କେତେଟା ଗ୍ରହ ଅଛି ମତେ କହିବ 108 ଗ୍ରହ 108 ଗ୍ରହ ହଁ ନା କଳସ କଥା ଭାବୁଛ ମୁଁ ଜାଣିଛି 108 ଗ୍ରହ ବା 108 ଗ୍ରହ ହଁ ଦେଶ କଥା କହିଲାଣି ମାନେ ଗ୍ରହ ଦେଶ 108 ଆଉ କେତେ ଦେଶ 30 ନା କ'ଣ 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 30 ଦେଶ 30 ଦେଶ ହଉଛି ଭାରତ ସମ୍ବଲପୁର ସୁନ୍ଦରଗଡ଼ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ତାପରେ ଆମର କୋରାପୁଟ ଭାରତ ଶ୍ରୀଲଙ୍କା ସୁନ୍ଦରଗଡ଼ ସମ୍ବଲପୁର ବଲାଙ୍ଗୀର କଳାହାଣ୍ଡି କୋରାପୁଟ ଗଞ୍ଜାମ ପୁରୀ କଟକ ବାଲେଶ୍ୱର ସବୁ ଗୋଟେ ଦେଶ ଆଉ ଦେଶ ନୁହଁ ହଁ ସବୁ ଦେଶ ଆମର ଆଗରୁ ଯୋଉ ବୈଷ୍ଣବାଣୀ ଗୀତିନାଟ ଲେଖିଛନ୍ତି କଟକ ଦେଶ ଏସବୁ ଲେଖା ହେଇନି ସବୁ ଷ୍ଟେଟ୍ କଥା ପଚାରୁଛି କଟକ ଦେଶ କୋଉଟା ଲେଖିଛନ୍ତି ବୈଷ୍ଣବ ସେଇଟାକୁ ମୋତେ କହିକିରି ଘୁର୍ତ୍ତେଇବାକୁ ବସିଛ ହେଁ
ଏତେ ଟାଉଟରୁ ଏତେ ମିଛ କଥା ରାଜାମାନେ ତାଙ୍କ ଏରିଆକୁ ତ ଦେଶ କହୁଥିଲେ ନା, ସେଇ ହିସାବରେ ତୁମେ ଚାଲିଛ? ସେଇ ହିସାବରେ ଚାଲିଛ? ଦିଦିଆ ଲୋକକୁ କେମିତି ଏତେ ଦିନ ତମେ ରଖିକିରି ଘର? ସେଇଟା ମୁଁ ଭାବୁଛି କାହିଁକି ଏତେ ଦିନ ଆଙ୍କ ପାଖରେ ଆଗରୁ ଡିଭୋର୍ସ ଦେଇଦେବା କଥା? ସାର୍ ଦେଖନ୍ତୁ, ଆପଣ ମୋତେ ଛୋଟିଆ ଲୋକ ଭାବୁଛନ୍ତି, ମୁଁ ସେ ପ୍ରକାର ଜାଲିଆତି ଲୋକ ନୁହଁ। ଆଚ୍ଛା, ମୁଁ ଜ୍ୟୋତିଷ ମାନେ ଜ୍ୟୋତିଷ କମ ହଉଛି, ମୁଁ ମଧ୍ୟସ୍ତ୍ରୀ, ସବୁ ପ୍ରକାର କାମ ମୁଁ ଜାଣେ, ଗ୍ରହ ନକ୍ଷତ୍ର ଆଦି, କାରଣ ମୋ ବାପା ଥିଲେ ଆମର ନାୟକ ଘର। ଆଚ୍ଛା ଆଚ୍ଛା, ମୋ ନାଁ ହେଲା ବୁଦ୍ଧିଆ ନାୟକ, ମୋ ବଡ ଭାଇ ନାଁ ହେଲା ସୋନିଆ ନାୟକ, ତାପରେ ବଡ ଭାଇ ହେଲା ସୂର୍ଯ୍ୟ ନାୟକ। ନବଗ୍ରହ ଅନୁସାରେ ଆମେ ନଅଟା ଭାଇ ବାପା ଜନ୍ମ କରୁଛନ୍ତି। ମୁଁ ଯାଉଛି ମ୍ୟାଡମ, ନଅଟା ଗ୍ରହ ନା କଣ କଣ ଟିକେ କହିଲ? ସାନ ନାଁ ପା, ଏବେ ସାନ ନାଁଟା ଚେଞ୍ଜ ହେଲା। କଣ ଭାଇ, ଆମର ଆଉ ଗୋଟେ ଗ୍ରହ କଣ ମିଳୁନି, ତାରି ଅନୁସାରେ ତା ନାଁଟା ଥିଲା, ତା ନାଁଟା ଚେଞ୍ଜ ହଉଛି। ଆଚ୍ଛା ଭାଇ, ଆମ କଥାଟା ଫାଇନାଲ କର, ମୁଁ ନହେଲେ ପଳେଇଯିବି। ହଁ ସାର, କଣ? ହଁ ସାର। ସାର୍ କେମିତି କଣ କହିବେ, ଡିଭୋର୍ସ ଦେଲେ ମାଆଙ୍କ ପାଖରେ ଆଉ ରହିପାରିବିନି? ଏ ମଧ୍ୟସ୍ତ୍ରୀ ବାବୁ, ଏଇଟା ଆପଣଙ୍କର କଣ? ଏଇଟା ହଉଛି ମୁଁ ବାନ୍ଧି ଦେଇଛି ସବୁ ଗ୍ରହଙ୍କୁ, ମାନେ ଚୂଳ ମଧ୍ୟ। ସେ ବାନ୍ଧି ହେଇକି ଗୋଟେ ଜାଗାରେ ରହିଛନ୍ତି। ତାପରେ ମୁଁ ଧ୍ୟାନରେ ଯାଉଛି, ଏଇଟା ଆଣ୍ଟିନା ଭଳିଆ କନେକ୍ସନ ହଉଛି ଉପରେ, ଯାହାଦ୍ୱାରା ମୁଁ ସବୁକି ଜାଣିପାରୁ, ପୁରା ଚ୍ୟାନେଲ କ୍ଲିୟର ରହୁଛି। ଆଉ ଭାଇ, ତୁ ବିଶ୍ୱାସ କରିପାରିବୁନୁ, ଏଭଳି ସ୍ତ୍ରୀ ଆର ମୋର ଜାତକ ମେଳ ଖାଉ ନଥିଲା, କିନ୍ତୁ ବାହାଘର ପରିସ୍ଥିତି ଗୋଟେ ଏମିତି ଶୋଚନୀୟ ଭାବରେ ହେଲା, ଯେଉଁଥିପାଇଁ ଆଜି ମୁଁ ଡିଭୋର୍ସ ଦେବାକୁ ଆଇଛି। ତମେ ବିଶ୍ୱାସ କରିପାରିବନି ମୁଁ କେମିତି ବାହାରି। ପଇସାଟା କ୍ଲିୟର ଗଲ? ଆରେ ହଁ, ପଇସା ତ କ୍ଲିୟର କରିବି, ଟିକେ ଟେନସନ ଅଛି, ଟିକେ ରହ। ନାଇଁ ନାଇଁ, ଆର୍ଥରିକ ବଡ଼ ଝିଅ ବାହାଘର ବେଳକୁ ତମେ କହିଲ ମୁଁ ମଧ୍ୟ ସେତେବେଳେ ମୁଁ ତୋତେ ଭଲ ପଇସା ଦେବି, ଦେଖିଲା ବେଳକୁ ଅରୁଆ ଚାଉଳ ବସ୍ତାଏ 105 ଟଙ୍କା ଏମିତି ସବୁ ଦିଅନ୍ତି। ସେତେବେଳେ ସମୟ ଥିଲା, ମୁଁ ତତେ ଦେଇଥିଲି, କିନ୍ତୁ ତୋ ମନ ଦୁଃଖ କରିଥିଲି। ସମୟ ଥିଲା ମାନେ ସେତେବେଳେ ମାନେ କଣ, ବ୍ରିଟିଶ ଅମଳ କଥା ମୁଁ କହୁଛି, ଆର ବର୍ଷ ବଡ଼ ଝିଅ ବାହା ହେଲା। ଆରେ ଦିନକୁ ଦିନ ଅନ୍ତର, କଥା କହିଲା ଖୁଡ଼ି ନା ଉଡି, ଆଉ ମୋର ଏପଟେ ଛିଣ୍ଡି ଗଲାଣି ଗୁଡ଼ି, କଥା କହୁଛି ଉଡି ବେକାରିଆ ଢଗ ମାରୁଛ ଏଠି ରାତି 3ଟାରେ, ପାଟି କଣ ହେଲାଣି? ସବୁ ତମ ପଇସା କ୍ଲିୟର କଲ? ଶୁଣୁ, ତତେ ଜବାବ କରିଛି, ଦବା ମାନେ ଦବା, ନିଶ୍ଚିନ୍ତ ଦେବି। ହଉ, ମୋ ପଇସାଟା ଦେଇଦେବ, ମୁଁ ଦେଖେ ବର କୋଉଠି ହେଲା। ହଁ ଠିକ୍ ଅଛି, ଏ ଯୋଉ ସୁରାଇ, ଏ ଯୋଉ ମାଛ ମୁଣ୍ଡ ଗୁରା କୋଉ ପଟେ? ଆରେ ରୋଷଶାଳାରେ ନନା ଅଛି, ଯାହା କହିବୁ ଯା, ତତେ ସ୍ପେଶାଲ କେୟାର କରିବି। ହଁ ହେଲା, ମୋ ଯା, ଆଜିକାଲି ତ ହେଇଗଲାଣି ଆଉ କଣ, ଯା। ଆଉ ତମେ ଆଣି ବର ଆଉ ନାହିଁ, ସେ ଆଉ ଗୋଟେ ଝିଅକୁ ନେଇକି ଫେରାର ହେଇଯାଇଛି। ତମେ ଏଠି ରୁହ, ମୁଁ ତାକୁ ଦେଖୁଛି, ହେଲା? ତମେ ଏଠି ରୁହ। ସୁରାଇ, ସୁରାଇ, ସେଠି ମୁଁ ମାଲଟା ଗିଲାସରେ ଓଜାଡ଼ିକି ଆଇଛି, ତ କିଏ ପିଇ ଦେଇଛି? ଟଙ୍କାଟା ତ ଦେବନି, ମୁଁ ହାତରୁ ପଇସା ଖର୍ଚ୍ଚ କରି ମାଲଟା ପିଇବି? ଶୁଣୁ, ବୋତଲ କିଏ କିଏ ଉଗୁଡ଼େଇ ଦେଇଛି? ବେକାର କଥା ତମେ କରୁଛ, ମୋ ପଇସା ବାହାର କଲ। ଶୁଣୁ, ପଇସା ଦେବି, ରୋଲ କରନି, ଏଠି ଠିଆ ହେଇକି କନ୍ଦା କଟା କରୁଛ, ମୁଁ ଏଠି ଶୁଣୁଛି। କଣ ତମେ ଭାବୁଛ କଣ, କଣ କଥାବାର୍ତ୍ତା ହଉଥିଲ ସେ ପୁଅ ଖରାପ? ଯଦି ସେ ପୁଅ ଖରାପ ହେଇଥିବ ତାହେଲେ କଣଟା ହବ, ତାପରେ ମୁଁ ବୁଝିବି। ତମ ଝିଅ କେମିତି ବାହା ହବ ସେଟା ମୁଁ ବୁଝିବି, ମୋ ପଇସା କିଣିବ। ନିଶ୍ଚିନ୍ତ? ନିଶ୍ଚିନ୍ତ ନିଶ୍ଚିନ୍ତ ମାନେ ନିଶ୍ଚିନ୍ତ କହିଲି ନା? ନାଇଁ ଦିଅ ନା ପଇସା। ବାପା, ବାପା, ଏ ତମକୁ ବାରମ୍ବାର କହିଲେ ମାଇକି ବାଲାକୁ କୁହ ସେ ଯାତ୍ରା କେସରେ ପକେଇବ। ମୋ ବେକ ତ ହଉଛି ସାରୁ ଗଛ, ତତେ ବି ଦିଖଣ୍ଡ କରିବି, ମୋତେ କରିବୁ? ସକାଳଟାରୁ କେତେଟା ବିଅର ପିଲୁ, ଆଠଟା ବିଅର ପିଲୁ, ତତେ କହିଥିଲି ତାକୁ ଜଗିବା ପାଇଁ, ସେ ପଳେଇଲେ କେମିତି? ବାପା, ଆକୁ ଧରିଲ ନାଇଁ, ଆକୁ ଧରନି, ଦିଫାଳ କରିଛି। ତୁ କହିଥିଲୁ ନା ଯେ ଯଦି ମୋର ବର ଅସୁବିଧା ହବ ତୁ ବୁଝିବୁ ବୋଲି? ବୁଝୁ, କଣ ବୁଝିବା କଥା? କଣ ବୁଝିବା କଥା? କିଏ ବାହା ହବ?
ମୋତେ ଗୋଟେ ନିରଳା ଜାଗାରେ ଛାଡ଼ିପାରିବ ମୁଁ ଭାବିବି ଟିକେ କଣ୍ଠୁ ବା ଜବାବ ଦେଇଥିଲୁ କରୁନ କଣ ମାଳ କଣ କାଢୁଛୁ ମାଳ କଣ କାଢୁଛୁ ମତେ ଗୋଟେ କଥା କୁହ ତମେ ଆକ୍ଚୁଆଲି ଦି ପଇସା ଲାଭ ପାଉଛ ହଁ ମାନେ କୋଉ ବାଟରୁ ଇନକମ୍ ସୋର୍ସ ଅଫ୍ ଇନକମ୍ଟା କ'ଣ ଜାଣିବାକୁ ଚାହେଁ ଦେଖନ୍ତୁ ଆପଣ ଗୋଟେ କଥା କହୁଛି ମଧ୍ୟସ୍ତ୍ରୀ ବେପାର ଗୋଟେ ଏମିତି ଯୋଉ ବେପାର ମାନେ ଶୁଖିଲାଟାରେ ଘରେ ବସିକି ତୁ ଯୋଉ ଚିଟଫଣ୍ଡ ବେପାର ନୁହଁ ତାର ତାର ଇଏ ଦିଡ ଭଲ ବୋପା ଇଏ କେମିତି ଚିଟଫଣ୍ଡ ବେପାରଟା ଧରା ପଡ଼ିଯାଉଛି ଇଏ ଧରା ପଡ଼ିବନି କାରଣ ଇଏ ଘରେ ମାଉଛି ସେ ଘରେ ପିଉଛି ମାନେ ବିଲେଇଟାକୁ ଏ ଘରୁ ଉଡ଼େଇ ଦେବୁ ସେ ଘରେ ମିଆଁ ମିଆଁ ହବ ସେ ଘରୁ ଉଡ଼େଇ ଦେବୁ ଏ ଘରେ ମିଆଁ ମିଆଁ ହବ କିନ୍ତୁ କେଉଁଠି ହେଲେ ଶୁଖୁଆ ଟିକେ ଖାଇବ ଆଚ୍ଛା ସେ ହେଉଛି ମଧ୍ୟସ୍ଥିଙ୍କର କାମ ଆଗେ ଆପଣ ବିଶ୍ୱାସ କରିବେନି ମନେକର ଏ ଝିଅଟିର ବାହାଘର କରିବି ଆପଣଙ୍କ ସାଙ୍ଗରେ ଉଦାହରଣ ଦେଉଛି ଟେରେ ହେଇଗଲା ନା ତାଙ୍କ ବାହାର କରିଦେଉଛି ଆଜ୍ଞା ମନେକର ଝିଅଟିର ବାହାଘର କରିବି ତେଣୁ ମୁଁ ତା ବାପାକୁ କହିବି ଦେଖ ତମ ଝିଅକୁ ଏମିତି ଜାଗାରେ ବାହାଘର କରିବି ସେ ଝିଅ ସୁଖରେ ରହିବ ସାରା ଜୀବନ ଇନ୍ଦ୍ର ଭୁବନରେ ରହିଲା ଭଳିଆ ରହିବ ଭଲ ଜଏଣ୍ଟ ପାଇବ ତେଣୁ ଆପଣଙ୍କର ଯେତିକି ଯୌତୁକ ସେଥିରୁ ମୁଁ 10% ନେଇଯିବି ଓହୋ ମାନେ ସେ ଲକ୍ଷେ ଟଙ୍କା ଦେଲେ 10,000 ତମ 10,000 ମୁଁ ପାଇଲି ତାପରେ ଧୋତି ଗାମୁଛା ଚାଉଳ ଆଉ ଏକ୍ସଟ୍ରା ଜିନିଷ ସବୁ ଆଚ୍ଛା ସେପଟେ ପୁଅଟିକୁ କହିବି ଆଜ୍ଞା ଗୋଟାଟା ପୁଅ ଦେବେ ତାଙ୍କର ବାହାଘର 42 ଯାଏ ବି ତାଙ୍କ ବାହାଘର ଚକ୍ର ଫିଟି ନଥିବ ଆଚ୍ଛା ହେଲା ମୁଁ କହିବି ବାପାରେ ତୋର ଏମିତି ଝିଅ ଗୋଟେ ଐଶ୍ୱର୍ଯ୍ୟ ଏ ଭଳିଆ ଝିଅ ଫିଟି କରିଦେବି କିନ୍ତୁ ମତେ ପଇସା ଦେବୁ ତୁ ଯେତିକି ତୁ ଡିମାଣ୍ଡ ଆଣିବୁ ମାନେ ଏଠୁ ବାପଠୁ ନେଲା ସେଠୁ ମାନେ ଜୟ ଘରୁ ଆଣିଲି ଆଚ୍ଛା ସେ ସେଠୁ ମତେ ପଇସା କିଛି ଦେବ ଏପଟୁ ନେଲି ସେପଟୁ ନେଲି ଆଉ ଗୋଟେ ଜାଗା ଅଛି ଆଉ ଗୋଟେ ଅଳିଆ ଝିଅ ପଡ଼ିଯାଆନ୍ତି ଅଳିଆ ଝିଅ ମାନେ ତାଙ୍କର ଆଗରୁ ଲଭ୍ ଗ୍ରସ୍ତ ହବ କିନ୍ତୁ ସେଠି ବାହା ହେବାକୁ ଚାହୁଁନଥିବେ ଚାହୁଁଥିବେ ଗୋଟେ ଭଲ ପୁଅକୁ ବାହା ହେଇଯିବୁ ଏମିତି ବି ଝିଅ ଅଛନ୍ତି ହଁ ଅଛନ୍ତି ବିଭିନ୍ନ ପଡ଼ିଆରେ ଚରିବାକୁ ତାଙ୍କର ଇଚ୍ଛା ଆଚ୍ଛା ବୁଝିପାରିଲେ ସେଠୁ ଯେଉଁଠୁ ମୁଁ କହିବି ଏଇ ମୁଁ ତୋ କଥାଟା ଯଦି କହିଦେଉଛି ତୋ ବାହାଘର ହେଇପାରିବନି ଆଚ୍ଛା ତେଣୁ ତୁ ମୋତେ ପଇସା ଦେବୁ ତେଣୁ ସେ ବାହା ହେଇ ସାରିଲା ପରେ ବି ଇନଷ୍ଟଲମେଣ୍ଟରେ ମୁଁ ପଇସା ପାଇବି ମନେକର ମୁଁ ଦେଖିଲି ଆଜି ମୋ କତିରେ ଟଙ୍କା 5,000 ଦରକାର ସାଙ୍ଗେ ସାଙ୍ଗେ ଝିଅକୁ ଫୋନ୍ କରିବି ମା ଆଉ 5,000 ପଠେଇବୁ ନା ତୋ ଯୋଉ ପୂର୍ବ ଇତିହାସ ଗୁରା ତୋ ସ୍ୱାମୀ କହିବୁ ଭଗବାନ ଆସିବା ତମେ ଭିଲିଆନ ବି ଆଜ୍ଞା କଥାରେ ଅଛି ମାନି ଜାମି ମଧ୍ୟସ୍ତ୍ରୀ ଆକୁ ଡରନ୍ତି କିଏ ଡରନ୍ତି ଆଉ ସିଏ ତ କଥାଟା ଅଛି ମାନି ଜାମିନୀ ମଧ୍ୟସ୍ତ୍ରୀ ମନା କରିଥିଲେ ହବା ପାଇଁ ଅଗସ୍ତି ନା ନାଇଁ ମୁଁ କହୁଛି ଆକୁ ଡରନ୍ତି ଅଗସ୍ତି ସେ ଯୋଉଟାକୁ ଡରିଲେ ଆମେ ସେଇଟାକୁ କହିବୁ ତେଣୁ ଅଗସ୍ତି ଋଷିଠୁ ଆମେ ହଉଛୁ ପାୱାରଫୁଲ ମ୍ୟାନ ମନୁ ମନ ଗୋଟେ ପ୍ରମାଣ କରିଦେଇଛ କୋଉ ଭଳିଆ ଲୋକ ଆଉ ଆଉ ଇଏ ଗୋଟେ ଓଲଟା ଲୋକ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ଆଜ୍ଞା ଆର ହଉଛି ରାକ୍ଷସ ମାନେ ରାକ୍ଷସ ଗଣ ମୋର ଦେବତା ଗଣ ତେଣୁ ପଡ଼ୁନି ସଦାବେଳେ ବିଲେଇ କୁକୁର ଭଳିଆ ଆମେ ନାଗିଛୁ ଆଉ ହୁଁ ପିଲା ଛୁଆ କେତୋଟି ବାସ ବାସ ଏତେ ବଳକରେ ମୁଣ୍ଡରେ ଚିନ୍ତା ଆସିଲା ଏଇ କଥାଟା କହିଲା ବେଳକୁ ତମକୁ କାନ୍ଦ ଲାଗୁଛି ଏଥିରେ କାନ୍ଦିବାର କିଛି ନାହିଁ ଏଇଟା ହାସ୍ୟାସ୍ପଦର କଥା କାହିଁ କହିଲ ତମେ ଯେହେତୁ ଅନ୍ୟମାନଙ୍କର ଜୀବନ ହାନି କରୁଛ ଅନ୍ୟକୁ ଦୁଃଖ ଦଉଛ ବାହାଘର ଭାଙ୍ଗୁଛ କାଠୁ ଟଙ୍କା ଆଣୁଛ ସେଇଥିପାଇଁ ଆଜି ତମ ଜୀବନରେ ଇଏ ଦୁଃଖଟା ପଡିଛି ସାର ଭଗବାନ ଆମକୁ ଏମିତି ଶାସ୍ତି ଦଉଛନ୍ତି ଭଗବାନ ନୁହଁ ଭଗବାନଙ୍କୁ ଦେଖିଛୁ ଭଗବାନ ବା ଆମ ଇସରା ପୁଅ ଭଗବାନ ଇସରା ପୁଅ ଆଜ୍ଞା ଗୋଟେ କଥା କହିବି ସତ କଥା କୁକୁଡ଼ା ଟିକେ ବାହା ହେଇଥାନ୍ତି ସେ ଅଣ୍ଡା ଦେଇ ସାରନ୍ତି ଆଚ୍ଛା ସ୍ତ୍ରୀଟାକୁ ବାହାରୁନି ଏପର୍ଯ୍ୟନ୍ତ ପିଲାଟି ବି ନାହିଁ ସେଟା ଖାଲି ତାର ଦୋଷ ବୋଲି ତମେ କାହିଁକି ଭାବୁଛ ତା ଗ୍ରହର ଦୋଷ ନାଇଁ ତମର ବି ଗ୍ରହର ଦୋଷ ହେଇଥାଇପାରେ ପୂର୍ବ ଜନ୍ମ କର୍ମ ଫଳ ଭୋଗାଇ ଯାଇଛି ନାଇଁ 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 କର୍ମଫଳ ଏଟା ତମରି ଯୋଗୁ ତମରି ଯୋଗୁ ସଂସାରର ଅବସ୍ଥା ଅଧ ପତନ ହବାକୁ ଯାଉଛି ଏମିତି ବୁଢା ହେଇଯିବ ନିଜ କୋଳରେ ଛୁଆଟିଏ ବି ପାଇପାରିବ ନାହିଁ ସାର ଆପଣ ଏଇ ଗୋଟେ ଲୋକ ଯିଏ ମତେ ବୁଝୁଛନ୍ତି ତମର କୋଉ ରାଶି ମୋର ଧନୁ ତମର ବି ଧନୁ ମିଶି ଯାଉଛି ତୀର ମାରୁନ ନାଇଁ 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 ସେ କଥା ପଡ଼ିନି ଅସଲ କଥାଟା ଗୋଟେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ ଏତେ ଜ୍ଞାନୀ ଗୁଣୀ ଲୋକ କିନ୍ତୁ କହୁଛନ୍ତି ତୀର ମାରୁନ ଦେଖନ୍ତୁ ଆଜ୍ଞା ହଁ ମୁଁ ମାନିଯାଉଛି ମୋର ଭୁଲ ହଁ ଆଜ୍ଞା ଏଇ ଭୁଲଟା ପାଇଁ ଯୋଉ ଏପଟ ସେପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ବାଛୁରୀ ତାର ଦିନକୁ ମୋର ଦିନ ଆଜି କଣ କଣ ହେଇଛି
ତାକୁ ଡାକିଲେ ମୁଁ କହିବି କଣ ହେଇଛି। ନା ନା ତମେ ଏତେ କଥା କାଇଁ କହୁଛ, କଣ ହେଇଛି ଆଗେ ମତେ କହ। ତମେ କିଏ ହୋ? ମୁଁ ତମ ଭାଇଙ୍କର ସିଏ ତାଙ୍କ ଭଉଣୀ। ହଁ ମୁଁ ତାଙ୍କ ସ୍ତ୍ରୀ। ତମକୁ ବାହାବି? ହଁ ତମକୁ ଆଜି ମୁଁ ବାହାବି। ଆରେ କଣ ଏତେ ଅବଦ୍ରମ ହଉଛ? ହଁ ଭାରି ଭଦ୍ର ଦେଖାଉଛୁ, ତୋ ସ୍ୱାମୀ ମୋ ସହିତ କଣ କରୁଛି ଆଣୁଛୁ ଆଜି? ଆଜି ତମକୁ ଦିଅଡ଼ ଦିଅଡ଼କୁ ବାହାବି। କିଏ ଏଇଟା? ଆସି ମୋ ସ୍ତ୍ରୀ ଜବରଦସ୍ତ ବାହା ହେଇଯିବୁ ତୁ? ଇଏ ତମେ କଣ ଏତେ ଘୋଡ଼ା ରାଜବଳା ପିନ୍ଧିକି ଆଇଛ? ତମର ଗ୍ରହ ନକ୍ଷତ୍ର ଠିକ ନାହିଁ ତମ ଭିତରୁ। କଣ ମୋ ସ୍ତ୍ରୀ ଜବରଦସ୍ତ ବାହାକୁ କଣ ହେଲା? କଣ କଣ ଜାଣିପାରୁନୁ ମୁଁ କିଏ? ତୁ କିଏ ବେ? ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ। ଢଗ ପକା ନା କହୁ କିଏ? ଆବେ ମୁଁ ଭର, ମୁଁ ଭର, ମୁଁ ଦେଖିପାରୁନୁ ମାଳ ପାଗଡ଼ି ଟିପି ଟିପି କା କିଛି ଜାଣିପାରୁନୁ। ମୁଁ ବର, ମତେ ଚିହ୍ନିପାରୁନୁ କେତେ ଟଙ୍କା ଖାଇଛ ଲୋକଟୁକ। ନାଗୁଛି ଯେମିତି କୋଉଠି ବଳି ପଡିବ କହୁଛି ମୁଁ ବର। ବଳି ପଡିବି ଆଉ ବଳି ପଡିବି ନା ତତେ ଏମିତି ବଳି ପକେଇବି? ମତେ ବଳି ପକେଇବି କେତେ ଟଙ୍କା ତା ପାଖରୁ ଖାଇକି କନିଆକୁ ସପ୍ଲାଏ କରୁଛି ମତେ ସିଧା ସିଧା କହ। କି କଥାବାର୍ତ୍ତା ଇଏ କରୁଛି? ମୁଁ ମୋ ଜୀବନରେ କାହାର ପଇସା କାହିଁ ନା ହାରମ ଦାଦା ଭାଇ କହ ତ ସତ କହ, ମୋ ଜୀବନକୁ ତୁ ବରବାଦ କରୁଛୁ ଗୋଟେ ରାତିରେ। ଗୋଟା କାମ କର, ଗୋଟା କାମ କର, ସେ ବଡ ବୋଉ ହେମକୁଡି ସମେତ ଗୁଡାକ ସମେତ କୁଟନ୍ତୁ। ଚନ୍ଦା କୋଉଠି ଅଧାରୁ ଆ ବାହାଘର ଭାଙ୍ଗିଛି କହିଲା କୋଉଠୁ? କହିଲା କଣ ନା ମୁଁ ତୋ ବାହାଘର ଭାଙ୍ଗି ଦେଇଛି, ମୁଁ ତୋର ଭାଙ୍ଗି ଦେଇଛି ଭାଇ। ମୋ ବାହାଘର ଭାଙ୍ଗିଲେ ସ୍ୱାମୀ ସ୍ତ୍ରୀ ମିଶିକି କଣ ମତେ ମାରିବି? ମୁଁ କଣ କହିବ, ସିଏ ଆସିକି ଏଇଟା କୋଉଠି ଘୋଡ଼ା ନାଟ କରୁଥିଲା ନା କଣ? ଘରେ ପଇସା କହୁଛୁ କଣ ନା ମୁଁ ମୋ ସ୍ତ୍ରୀ, ମୋ ସ୍ତ୍ରୀ ତୁ ଆଉ ତୋର ଏତେ ସାହାଯ୍ୟ, ଏଇଟା ପାଗଳଟା କୋଉଠି ଖାଏ? ପାଗଳ ଫାଗଳ କହିବୁନି ଆଉ ସତ କଣ, ସତ କଣ ହେଇଛି ସତ ସତ ତୋ ସ୍ତ୍ରୀ କହ। ମୁଁ କାଇଁ କହିବି, ମୁଁ କଣ କରିଛି କହିବି? କଣ ତୁ କିଛି କହୁନି? ତମକୁ 100 ଲୋକ କହିବେ ତମେ କଣ ବିଶ୍ୱାସ କରିବ? ତମକୁ କଣ ତମ ସ୍ୱାମୀ ଉପରେ ବିଶ୍ୱାସ ନାହିଁ? ମୁଁ ସତ କହୁଛି, ମୁଁ କିଛି କରିନି, ଫିଙ୍ଗୁଲି ଆଣି ଛୁଆକୁ ପିଟିବା। ତମେ କିଛି କହିଲ ତ ଛାଡ଼ିବିନି ତ ହାତ କଣ ହେଲାଣି? ଗୋଟେ ଧନ୍ଦା ନ କହିଛି ଘରେ ପଶିକି ମୋ ସ୍ତ୍ରୀ କହୁଛୁ ବାହାହବୁ? ହଁ ମୋ ସ୍ତ୍ରୀ କହୁଛୁ ବାହାହବୁ? ସ୍ତ୍ରୀ କି ବାହାହବୁ? ହାରମ ଦାଦା ଟଙ୍କା ଖାଇକି ମୋ ସ୍ତ୍ରୀ କି କାଲି ରାତିରୁ ଆଉ ଜଣକୁ ଦେଇଦେଇଛି। ମୁଁ ବର ହେଇକି ଯାଇଥିଲି, ମୁଁ ସିଧା ସିଧା ଏଇଠିକୁ ଆଇଛି, ଆଜି ୟା ସ୍ତ୍ରୀ କି ମୁଁ ବାହାଛୁ? ନାଇଁ ସତ କଥା ହେଲା, ଇଏ ଯାହାକୁ ଯୋଉ ଝିଅଟାକୁ ମାନେ ବାହା ପାଇଁ ଲାଗିଥିଲା, ମୋର କଣ୍ଡିସନ ହେଇଥିଲା ଇଏ ମତେ ଲକ୍ଷରୁ ପରସେଣ୍ଟେଜ 10,000 ଦବ ବୋଲି, 2,000 ଟଙ୍କା ମାତ୍ର ଦେଇଛି। ଆଚ୍ଛା ମୁଁ ତମ ପାଇଁ ଏତେ ଦୌଡ଼ିଲି, ଏତେ କାମ କଲି, ତମେ ମତେ ଦେଇଛ 2,000 ଟଙ୍କା, କିନ୍ତୁ ସେ ଝିଅକୁ ପଚାରିଲା ବେଳକୁ ସେ ଝିଅ ଆଉ ଜଣକୁ ଭଲ ପାଉଥିଲା, ସେ ଟଙ୍କାଟା ଚାହୁଁଥିଲା ବା ହଉ, ସେ ଟଙ୍କା ମତେ ଠକ୍ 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 ଗଣିଥିଲା 20,000 ଟଙ୍କା। ମୁଁ କାହିଁକି ଆଉ 2,000 ପଚାରିବି? ସେଇଥିପାଇଁ ରାତାରାତି ଇଏ ବାବୁ ଆସୁଛନ୍ତି କେଉଁଥିରେ କହିଲ, ମାନେ ଆଙ୍କ ଘର ହେଉଛି କେନ୍ଦ୍ରାପଡ଼ା ସାଇଡ଼, ସେଣ୍ଢ ଉପରେ ବସି ବାହାହବାକୁ ଆସୁଛି, ଘୋଡ଼ା ଉପରେ ସେ ପାଲିଙ୍କିରେ ସେ କାର୍ରେ ଇଏ ସେଣ୍ଢ ଉପରେ ବସିକି ଆସୁଛି, ଅଧା ବାଟରୁ ସେଣ୍ଢ ସେଣ୍ଢ ତାର ଭୁସି ହେଇ ପଳେଇଗଲା, ଏପଟେ କନିଆ ବର ସାଙ୍ଗରେ ପଳେଇଲା। କେବଳ ଦାନ୍ତ କାଠି ଖଣ୍ଡେ ଧରିକି ମୁଁ ଆଇଛି? ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ, କେମିତି କଣ ଆଇଲୁ? ନା ନା ମତେ ପଇସା ଦବୁନି, ତୁ ତୁ ନାମ ନବୁ ନା? ଚିନ୍ତା କର, ଏଇଟା କଣ ନିଆ? ନା ନା ଆଉ ନୁହ, ବାସ ଆଉ ନୁହ ବା, ମାନେ ସିଏ ପନିକି ଲଗେଇ ଦବ ଆଉ ହାତ ଝଗଡା ଲାଗୁଛି। ତମେ ପରସ୍ପରକୁ କେହି କାହାକୁ ମାନେ କାହା ପାଖରେ କେହି ଟଳିବା ପାଇଁ ରାଜି ନୁହଁ? ନାଇଁ ପତ୍ନୀର କର୍ତ୍ତବ୍ୟ ପତିକି ସେ ସାହାଯ୍ୟ କରିବ କାର୍ଯ୍ୟକ୍ରମ, ତମେ ଏତେ ବଡ ଭୁଲ କଲେ ସେ ସାହାଯ୍ୟ କରିବ ମୁଣ୍ଡ ନୁହାଁକି ରହିବ, ଏଇଆ ତ? ନାଇଁ ଇଏ ଯୁଗ ବଦଳି ଗଲାଣି, ବର୍ତ୍ତମାନ ନାରୀମାନେ ବହୁତ ଆଗରେ ଅଛନ୍ତି, ସେମାନେ ଚାହିଁଲେ ପୁରୁଷମାନଙ୍କଠାରୁ ଅଧିକ ଷ୍ଟେପ୍ ନେଇପାରିବେ। ଏବେ ଯଦି ମ୍ୟାଡ଼ାମ ଗୋଟେ FIR ଦେଇଦେବେ ଆପଣ ଆରେଷ୍ଟ ହେଇକି ପଳେଇବେ। ଭଲ ହେଲା, ଜେଲ୍ ରେ ମୋର ରହିବି, ସେଠି ମୋର ବସିବି କଣ? ଭଲ ହେଲା ନା, ସେଠି ବାହାଘର କରିବ ନା, କଏଦୀ ମାନଙ୍କୁ କଏଦୀଆଣୀଙ୍କ ସହିତ ବାହାଘର କରିବ, ସେ କଥା ଛାଡ଼। ଆଚ୍ଛା ଇଏ ଯେତେ ବାହାଘର କରିଛନ୍ତି କୋଉଠି କେବେ କିଛି କମ୍ପ୍ଲେନ୍ ଆସିନି? କମ୍ପ୍ଲେନ୍ ମାନେ କୋଉଠି ନ ଆସିଛି? ନାଇଁ ସବୁ ଜାଗାରୁ କମ୍ପ୍ଲେନ୍। କଣ କମ୍ପ୍ଲେନ୍ ଆସିଛି? ସବୁ ଜାଗାରୁ କମ୍ପ୍ଲେନ୍ ବା, ତାହେଲେ କୋଉଠି କଣ ହଇରାଣ କରିକି ପଳେଇ ଆସିଥିବେ?
କାଗଜରେ ଲେଖାପଢ଼ା କରିଦେଉଛି, ତମେ ଏତେ ଲୋକଙ୍କର ଜାତକ ଦେଖିକିରି ବାହାଘର କରୁଛ, କିନ୍ତୁ ନିଜ ବାହାଘରଟା ନିଜେ ଛାଡ଼ପତ୍ର କରୁଛ, ଏଇଟା କାଲି ଖବରକାଗଜରେ ଭାଇ ଖବରକାଗଜରେ ବାହାର କରନା, ମୋର ଗୋଟେ ଇଜ୍ଜତ ମୋତେ ପଳେଇବ, ବୁଦ୍ଧେଶ୍ୱର ନାୟକ ମୋ ନାଁ, ମୋର ସବୁ ଇଜ୍ଜତ ପଳେଇବ। ଆଚ୍ଛା, ମୁଁ ପ୍ରତି କାଗଜପତ୍ରରେ ମାନେ ଡେଲି ରାଶି ଚକ୍ରରେ ମୁଁ ବି ଦେଉଛି, ବାହାଘର କରୁଛି, ସବୁ ଜିନିଷ ମୁଁ ଦେଖାଶୁଣା କରୁଛି, ମୋ ନାଁ ବୁଡ଼ିଯିବ ରେ ବାପା, କିଛି ଗୁରା କ'ଣ। ଆଜ୍ଞା, ଆଉ ଗୋଟେ କଥା ଜାଣୁନାହାନ୍ତି, ଇଏ କ'ଣ କରିବେ, ଖରା ନଥିବ, ବର୍ଷା ନଥିବ, କିଛି ନଥିବ, ଛତା ଟିକେ ଧରି ଟଙ୍ଗ ଟଙ୍ଗ ହଉଥିବେ। ଛତା ଧୋଇଲେ ଗୋଟେ ଓଜନଦାର ଲୋକ ବୋଲି ଲାଗେ। ଆଉ ତାପରେ ଆଜିକାଲି କିଏ ଛତା ଧରୁଛନ୍ତି? ମୋ ଜାତକର ଅଛି ପଶୁଘାତ। ଆଚ୍ଛା, ପଶୁଘାତ ମାନେ ତୁ ବିଶ୍ୱାସ କରିବୁନୁ, ମୁଁ ଯୋଉ ପଟେ ଯିବି ତୁ ତା କରିବୁନି ଆସ। ହଁ, ତମେ ମାନେ ସମସ୍ତଙ୍କୁ ଭାବୁଛ ବୋଧେ ବରପାତ? ନାଇଁ ନାଇଁ, ମୁଁ କହୁଛି କହୁଛି ମାନେ ଆରମ୍ଭ ହେଲା ଆପଣରୁ, ମଝିରେ ତମେ, ତାପରେ ଧୀରେ ଧୀରେ ଏବେ ତୁ କହିଲୁଣୁ, ଆଉ ଟିକେ ପରେ ଉଠବେ, ବସ୍ବେ, ଚାଲେବେ, ଏସବୁ କି ଟ୍ରିକ୍ ମୁଁ କିଛି ବୁଝିପାରୁନି। ନାଇଁ ନାଇଁ, ପଶୁଘାତ କଥାଟା କୁହନ୍ତୁ। ହଁ, ମୁଁ ଯୋଉ ରାସ୍ତାରେ ଯାଉଥିବି, ମନେକର ଯୋଉ ପଶୁ ଯୋଉଠି ଥବ, ମନେକର ଗୋଟେ ଜନ୍ଦାଟେ ବି ଥବ, ମୁଁ ତାର କିଛି କରିଦେବି, ସେମିତି କାମୁଡ଼ି ଦେବି। କୁକୁର ଗୁଡା ଶୁଖିଲାରେ ମତେ ଗଲେ ବିଶ୍ୱାସ କରୁନୁ, ଗୋଟେ ସେଣ୍ଡ ମତେ ଗୋଡ଼େଇଲା, ଦି ସିଂହ ପୁରେଇଦେଲା ମୋ ପଞ୍ଚାୟତ ଭିତରେ, ନେଇକି ଆଉ ଗୋଟେ ଛକରେ ଛାଡ଼ିଦେ, ମାନେ ଏମିତି ଟେକିକି ନେଇକି ଛାଡ଼ିଦେଲା, ତମକୁ ଆଉ ଅଟୋ ପଇସା ଦେବାକୁ ପଡ଼ୁନି ନା? ସେଇଦିନ ମୁଁ ଗୋଟେ ଛତାଟା ଧରିଛି, ଯୋଉଠି ଆସିଲା ମୁଁ ତାକୁ ଛତା ମାରିଲି। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଛତାଟା ସେ ଧରିଛନ୍ତି ତାଙ୍କ କାମରେ ଲାଗୁଛି ବୋଲି କହୁଛ? ଛତାର କେତେ ମହିମା, ତୋ ଆଜିକାଲିର ନାରୀ ତୁ କି ଜାଣିଛୁ କଣ ମହିମା ଦେଖିବା? ମୁଁ ଶୁଣେ, ଛତା ହେଲା ଛତୁ, ଚକୁଳି ଆପଣଙ୍କର ଛତା ହେଲା ବଡରା ପତର, ସବୁ ସାଧୁ ସନ୍ଥ ମାନେ ଛତ୍ର ତଳେ ବସୁଥିଲେ, ଛତ୍ରପତି ଶିବାଜୀ ଛିଡ଼ା ଏଇଠି ବସ। ତମ ଗପରେ କିଛି ମୂଲ୍ୟ ନାହିଁ, ମୋ ପାଖରେ ବି ସମୟ ନାହିଁ। ଏ ଯୋଉ ଚେୟାର ଏପଟକୁ ପକେଇଛ, ଚେୟାର ଯୋଉ ଏପଟୁ ପକେଇଛ, ବାସ୍ତୁଶାସ୍ତ୍ର ଖରାପ, ସେଇଥିପାଇଁ ଏଠି ଯିଏ ହଉଛି ଝଗଡ଼ାଟି ହଉଛି, ଝଗଡ଼ା ଯଦି ଏଠି ସମାଧାନ ହଉଛି, ଯୋଉମାନଙ୍କ ବାସ୍ତୁଶାସ୍ତ୍ର ଖରାପ ପଡୁଛି ମୁଁ ତାଙ୍କୁ ଆଣି ସମାଧାନ କରୁଛି। ମୁଁ ଜାଣିସାରିଲିଣି ତମ ସ୍ୱାମୀ ହଉଛି ଗୋଟା ମୁତଫୁର୍କା ସ୍ୱାମୀ, ମାନେ କିଛି ଜାଣିନି, ଆଡୁ ସାଡୁ କଥା ଯୋଡ଼ିକି ଆକୁ ନେଇ ସେଠି ବାହାର କରୁଛି, ତାକୁ ଆଣି ଏଠି ବାହାର କରୁଛି, ତା ଦେହରୁ 100ରୁ 10ଟା ବାହାଘର ମନୁ ମନ ଠିକ ହେଇଯାଇଥିବ, ଆଉ 90ଟା ବାହାଘର ଏପଟ ସେପଟ ହେଇଯାଇଥିବ। କଣ ଗୋଟେ 70 ବର୍ଷ ବୁଢା ଦେଖୁନାହାନ୍ତି କେମିତି ହଉଛନ୍ତି? ଗୋଟେ 70 ବର୍ଷ ବୁଢାକୁ ଗୋଟେ 17 ବର୍ଷ ଝିଅ ସହିତ, ଆଉ କିଛି ଦିନ ଗଲେ 7 ବର୍ଷର ଝିଅ 100 ବର୍ଷର ବୁଢାକୁ ବାହାର କରିଦେବ। କଣ ତା ଗୋଟେ ଫୋନ କରେ, ପଇସା 15,000 ଦେବାର ଥିଲା ସେଇ ଲୋକ, ସୁଇଚ୍ ଅଫ୍ କରିଦେଇଥିବ ନା? ମୋର ସୁଇଚ୍ ଅଫ୍ ବ୍ୟାଟେରି ନାହିଁ, ବାସ୍ ତାର କାଇଁ। ଶୁଣ, ଏସବୁ କଥା ନାହିଁ, ଛିଡ଼ା ହବ, ମୁଁ ଗୋଟେ ମାଳ ଦଉଛି, ଦି ଜଣ ବଦଳେଇ ଦବ, ଆଉ ଝଗଡ଼ା ହବ ନା? କେତେ ପୁଣ୍ୟ କାମ କରୁଛି, କେତେ ଲୋକଙ୍କର ମାନେ ବାହା ହବାଠୁ ବାହାଘର କରିବାଠୁ ପୁଣ୍ୟ କାମ ଦୁନିଆରେ କିଛି, ପୁଣ୍ୟ କାମ ଦୁନିଆରେ କିଛି ନାହିଁ ଯେ, କିନ୍ତୁ ନିଜ ସ୍ତ୍ରୀକି ପରା ତମେ ବୁଝେଇକି ପୁଣ୍ୟ କାମଟା କରିପାରୁନ, ତା ମନରେ ଅଶାନ୍ତି ସୃଷ୍ଟି କରିଦେଉଛ, ତମେ କଣ ପୁଣ୍ୟ କରିବ? ଦେଖନ୍ତୁ, ଭଗବାନ ବ୍ରହ୍ମା ଗୋଟେ ବରପତ୍ର ଗୋଟେ ଓସ୍ତପତ୍ର ଭସେଇକି ଛାଡ଼ିଛନ୍ତି, କିନ୍ତୁ ମୁଁ ବରପତ୍ର, ଇଏ ହଉଛି ବିଛୁଆତି ପତ୍ର। ତମେ ତା ସ୍ତ୍ରୀ ହବା କଥା, ତମେ ଦୁର୍ଯୋଗକୁ ତମେ କେମିତି କଣ ସ୍ୱାମୀ ହେଇଛ? ନୀଳ ନ ଢଳେଇକିରି ନେଇ ଆସ ମାଳ, 24 ଘଣ୍ଟା ଖାଲି ଶୋଉଛି, ନିଅନ୍ତୁ ହେଇ ନିଅନ୍ତୁ। ତାକୁ ଟିକେ ଗୋଟେ କାମ କରୁନା, ଆଜ୍ଞା, ବଣ ବିଛୁଆତି ପତ୍ର ଖୋଇ ଦଉନା ଭାଜିକି, ଯାହା କହିଲେ ତାକୁ ନିଦ ମାଡ। ଆଚ୍ଛା, ତମେ ଟିକେ କନିଆରି ମଞ୍ଜି ଖୁଆଇଦେବି, ହଉ ମାଳଟା ବଦଳେଇ ଦିଅ, ମାନସିକ ଶାନ୍ତି ଫେରି ଆସିବେ। କହୁନ, ମଧ୍ୟସ୍ତ୍ରୀ ମାନେ ବିବାହଘର ମୁଁ କରିବି, କିନ୍ତୁ ଏମିତି ବଲଦଳା, ମୁଁ ସମସ୍ତଙ୍କ ସମସ୍ତଙ୍କର ବାହାଘର ଦେଖେ, ମୁଁ ଆଜି ପୁଣି ଦ୍ୱିତୀୟ ବାହା ହଉଛି। ମଧ୍ୟସ୍ଥି ହୁଅନ୍ତୁ କି ସାଧାରଣ ବ୍ୟକ୍ତି ହୁଅନ୍ତୁ, ପରସ୍ପର ଭିତରେ ଝଗଡ଼ା ନ କରି ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରୁହନ୍ତୁ।